ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୋର କିଛି ଛୋଟବେଳର ମେମୋରି ରହିଛି, ଯେଉଁଟା ଆମେ ସ୍କୁଲ ଲଞ୍ଚ ବକ୍ସରେ ନେଉଥିଲୁ। ସେଇଟା ମା' ବନାଉଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ତ ଆଜି ମୁଁ ସେଇଟା ବନେଇବାକୁ ଟିକେ ଚେଷ୍ଟା କରିଛି। ଚାଲନ୍ତୁ ବନେଇବା ଆଳୁ କଷା। ତ ଫାର୍ଷ୍ଟ ମୁଁ ଏଠି କିଛି ଆଳୁକୁ ପ୍ରେସର କୁକରରେ ପକାଇ ନେଇଛି। ସେଥିରେ କିଛି ଲୁଣ ଆଡ଼୍ କରିକି ତାକୁ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଆଳୁ ଏବେ ଏଠି ସିଝିଗଲାଣି। ତ ଏବେ ମୁଁ ଆକୁ ତା'ର ଚୋପାକୁ ଛଡ଼େଇ ନେଉଛି। ଏଇ ରେସିପିଟା ବହୁତ ସିମ୍ପଲ୍। ଆପଣମାନେ ବହୁତ ଜଲ୍ଦି ୟାକୁ ବନେଇ ପାରିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସୁଥିବ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆଳୁକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ରଖି ନେଉଛି। ଚାଲନ୍ତୁ, ଏବେ ମସଲା ପାଇଁ କିଛି ପ୍ରିପାରେସନ୍ କରିନେବା। ଯେମିତିକି ମୁଁ ଏଠି ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି। ତାପରେ ଟମାଟୋକୁ ମଧ୍ୟ ମୁଁ ଏଠି ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ଏଠି ମୁଁ 7-8 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଭଲସେ ଛେଚି ନେଇଛି। ମନେ ରଖିବେ, ଏଠି ମସଲାଟା ଛେଚିକି ନେବେ। ବଟା ମସଲାରେ ତା'ର ଟେଷ୍ଟ ଏତେ ଭଲ ଆସେନି। ଛେଚା ମସଲାରେ ତା'ର ଟେଷ୍ଟ ଏକଦମ ଜବରଦସ୍ତ ଲାଗେ। ତାପରେ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ସୋରିଷ ତେଲକୁ ପକାଇ ନେଇଛି। ତେଲ ଗରମ ହେଇ ଆସିଲେ ସେଥିରେ କାଟିକି ରଖିଥିବା ଏଠି ମୁଁ ପିଆଜକୁ ପକାଇ ନେଇଛି। ପିଆଜକୁ ଟିକେ ଭଲସେ ଭାଜି ସାରିଲା ପରେ ଏଠି ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ପକାଇ ନେବା। ଏବେ ସବୁକୁ ଟିକେ ଭଲସେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ହାଲକା ଭାଜି ନେବା। ବେଶୀ ଟାଇମ୍ ଭାଜିଲେ ବ୍ରାଉନ୍ କଲର୍ ହେଇଯିବ ଆଉ ମସଲା ପୋଡ଼ା ପୋଡ଼ା ଲାଗିବ। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ଏଠି ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଟମାଟୋକୁ ମଧ୍ୟ ଏଠି ଭଲସେ ଭାଜି ନେବା। ଟମାଟୋ ଭାଜି ହେଇଗଲାଣି। ତ ଏବେ ସେଇଥିରେ ମୁଁ କିଛି ଗୁଣ୍ଡ ମସଲାକୁ ପକାଇ ନେଇଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମିଟ୍ ମସଲା ଆଉ ଧନିଆ ଗୁଣ୍ଡ। ତ ଏସବୁକୁ ଟିକେ ଭଲସେ ଭାଜି ନେବା। ମସଲା ଭାଜି ହେଇଗଲେ ସେଇଠି କାଟିକି ରଖିଥିବା ଆଳୁକୁ ପକାଇ ନେବା ଆଉ ଭଲସେ କଷି ନେବା ଆଳୁକୁ। ଏଠି ଆଳୁକୁ କଷିବା ପାଇଁ ମୁଁ ବିଲକୁଲ ବି ପାଣିର ୟୁଜ୍ କରିନି, କାହିଁକିନା ଆଳୁ କଷାଟା ଡ୍ରାଏ ରହିଲେ ବହୁତ ଭଲ ଲାଗେ। ତ ଏବେ ଏଠି ଆଳୁ କଷା ରେଡ଼ି ହେଇଗଲାଣି। ଏହାକୁ ପୁରୀ କିମ୍ବା ପରଠା ସାଙ୍ଗରେ ସର୍ଭ କରନ୍ତୁ। ଆଳୁ କଷା ସାଙ୍ଗରେ ପୁରୀ ପରଠାର କମ୍ବିନେସନ୍ଟା ବହୁତ ବଢ଼ିଆ ଜମେ। ଥରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ କେମିତି ଲାଗିଲା। Thank you.